ଥିଲା ସବୁଠାରୁ ବଡ଼ ଅପରେସନ୍ ବୋଲି କହିପାରିବା। 37 ଘଣ୍ଟାର ଇଏ ଅପରେସନ୍ ନିଶ୍ଚିତ ଭାବରେ କେଉଁଟା କେଉଁଠି ସରିଛି, କିନ୍ତୁ ଯେମିତିକି କୁହାଯାଉଥିଲା ଯେ ଏଠି କ୍ଷୟକ୍ଷତି ଆକଳନ ବହୁତ ଅଧିକା ହେଇଛି। ଏବଂ ଆମେ ଇଏ ଚିତ୍ର ଦେଖିବାକୁ ଚାହିଁବି ପୁଣି ଥରେ, ନିହାତି ପକ୍ଷରେ ଇଏ ଯେଉଁ ରହିଥିଲା ଏଠି ଯେହେତୁ ପୁରା ଅଣସିଆ ଜାଗା ଥିଲା, ଏବଂ ସବୁଠୁ ବଡ଼ କଥା ହେଲା ଏଠି ଜ୍ୱଳନଶୀଳ ପଦାର୍ଥ ଯେଉଁଗୁଡ଼ିକ ରହିଥିଲା। ଇଏ ଚିତ୍ର ଆପଣଙ୍କୁ ଦେଖାଉଛନ୍ତି ଗଣେଶ ଯେ ଇଏ ସବୁଠୁ ଅଧିକ ଥିଲା, ଏବଂ ଏଥିରୁ ଆପଣ ଅନୁମାନ କରିପାରୁଥିବେ ଯେଉଁ ଦୋକାନୀମାନେ ଏଠି ରହିଥିଲେ କେତେ କ୍ଷୟକ୍ଷତି ହୋଇଥିବ ତାଙ୍କର। ଏବଂ ଯେହେତୁ ଏଠି ଗାର୍ମେଣ୍ଟସ୍ ଦୋକାନ ଥିଲା, ଏବଂ ଯେଉଁ ୱାୟାର ଇଲେକ୍ଟ୍ରି ଦୋକାନଠାରୁ ଆରମ୍ଭ କରିକି ବିୟୁଟି ପାର୍ଲର ପର୍ଯ୍ୟନ୍ତ ସମସ୍ତ ଜିନିଷ ଥିଲା, ଯେଉଁ ସଂସ୍ଥାନ୍ସଗୁଡ଼ିକ ଏଠି ରହିଥିଲା, ତାହା ପୁରା ଖୋରାକ ଯୋଗାଇଥିଲା ନିଆଁ ପାଇଁକି। ଏବଂ ଏବେ ମଧ୍ୟ ଦେଖୁଥିବେ ଏଇ ଯେଉଁ ସଟର ଏଇଠି ତଡ଼ା ହେଇକି ଆ ଭିତରୁ ହିଁ ନିଆଁ ଲିଭାଇବା ପାଇଁ ପ୍ରଚେଷ୍ଟା କରାଯାଇଥିଲା। ଏବଂ ଇଏ ଯେଉଁ ପୁରା ଚିତ୍ର ଆପଣ ଦେଖୁଛନ୍ତି ଯେ ଏବେ ବି ପୁରା ଧୂଆଁ ଟିକେ ଟିକେ କେଉଁଠି ନା କେଉଁଠି ରହିଛି, ଏବଂ କଳା ପୁରା ପଡ଼ିକି ରହିଛି ସବୁ ଜାଗା, ଏବଂ ତା ସହିତ ଗରମ ପାଣି ମଧ୍ୟ ପଡ଼ୁଛି ଯେହେତୁ ବିଲ୍ଡିଂକୁ କୁଲିଂ କରିବା ପାଇଁକି ଗରମ ପାଣି ମଧ୍ୟ ଢଳାଯାଉଥିଲା। ଏବଂ ଅନ୍ୟପଟରେ ଯେଉଁ ଟିମ୍ ରହିଛି ଆକଳନ କରୁଛନ୍ତି, କିନ୍ତୁ ଆମେ ଯେଉଁ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେହେତୁ ଏଠି ଅବଜର୍ଭେସନ୍ରେ ରଖାଯାଇଛି ବିଲ୍ଡିଂକୁ ଏବଂ କାହାକୁ ଛାଡ଼ିବାକୁ ଦିଆଯାଉନାହିଁ, କିନ୍ତୁ ପୂର୍ବରୁ ଆମେ ଯେଉଁ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ଯେଉଁ ଦୋକାନୀମାନେ ରହିଛନ୍ତି ସେମାନଙ୍କ ଭିତରେ ଯେହେତୁ ଲୁହା ରହିଛି, କାହିଁକିନା ଇଏ ଯେଉଁ ତଳ ଫ୍ଲୋର୍ରେ ନିଆଁ ଲାଗିଥିଲା ପୁରା 43 ପରିବାର କ୍ଷତିଗ୍ରସ୍ତ ହୋଇଥିଲେ, 43 ଦୋକାନ କ୍ଷତିଗ୍ରସ୍ତ ହୋଇଥିଲେ, କହିବାକୁ ଗଲେ 200ରୁ 300 ପରିବାର ଲୋକ ତା ଭିତରେ ରହିଯାଇଥିଲେ। ଏବଂ ତାଙ୍କର ଯେଉଁ କ୍ଷୟକ୍ଷତି ରହିଛି ନିଶ୍ଚିତ ଭାବରେ ଅନୁମାନ କରିପାରୁଥିବେ ଆପଣ ଇଏ କ୍ଷୟକ୍ଷତିରୁ। ଆପଣ ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ଯେଉଁ ଇନ୍ସୁରାନ୍ସ ରହିଥିଲେ, ଇନ୍ସୁରାନ୍ସ ଅଧିକାରୀମାନେ ନିହାତି ପକ୍ଷରେ ଇଏ କରୁଛନ୍ତି ଇନ୍ସୁରାନ୍ସ କରୁଛନ୍ତି ଆଜ୍ଞା, ନିହାତି ପକ୍ଷରେ ଇଏ ଦେଖୁଥିବେ ଯେଉଁ ଇନ୍ସୁରାନ୍ସ ଅଧିକାରୀମାନେ ରହିଛନ୍ତି ସେ ମଧ୍ୟ ନିହାତି ପକ୍ଷରେ ଆସିକି ଯାଞ୍ଚ କରୁଛନ୍ତି, ଏ ଯେଉଁ କ୍ଷୟକ୍ଷତି ଆକଳନ କରୁଛନ୍ତି, ଏବଂ କାହାର କ'ଣ କ୍ଷତି ହୋଇଛି ତାହା ଆକଳନ କରିବା ପକ୍ଷରେ ନିହାତି ପକ୍ଷରେ କଷ୍ଟକର ହେଉଛି। ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି ଯେ କ୍ଷୟକ୍ଷତିର ଆକଳନ, କ୍ଷୟକ୍ଷତିର ଯେଉଁ ଭୟାବହତା ରହିଛି କେତେ ପରିମାଣର, ଅନ୍ୟପଟରେ ଯେଉଁ କୋଠା ମଧ୍ୟ ରହିଛି, କୋଠାର କିଛି ଜାଗାରେ ମଧ୍ୟ ଆପଣ ଦେଖୁଥିବେ କ୍ରାକ୍ସ ମଧ୍ୟ ରହିଛି। ଏ ଚିତ୍ର ଦେଖୁଛନ୍ତି, ଗଣେଶ ଚିତ୍ର ଦେଖୁଛନ୍ତି, ତେଣୁ PWD ତରଫରୁ ମଧ୍ୟ, R&B ତରଫରୁ ମଧ୍ୟ ଇଏ କ୍ଷୟକ୍ଷତି ଆକଳନ କରାଯିବ ଯେ କୋଠାର କିଭଳି ଭାବରେ ଫିଟନେସ୍ ରହିଛି। ଇଏ ଦେଖୁଥିବେ କିଛି ଜାଗାରେ କ୍ରାକ୍ସ ମଧ୍ୟ ହୋଇଛି ଯେହେତୁ ନିଆଁର ଭୟବତା ଅଧିକ ଥିଲା, ଚଟାଣଠାରୁ ଆରମ୍ଭ କରି ସିଲିଂ ପର୍ଯ୍ୟନ୍ତ ପୁରା ନିଆଁ ଲାଗିଥିଲା। ଏବଂ ଏଠି ଯେଉଁମାନେ ରହିଛନ୍ତି ସେମାନେ ନିହାତି ପକ୍ଷରେ ତାଙ୍କ ପାଇଁକି ଇଏ ବଡ଼ କ୍ଷତି ହେବ, ଅନେକଙ୍କର ଇନ୍ସୁରାନ୍ସ ମଧ୍ୟ ନାହିଁ ବୋଲି ଯାହା ଆମେ ମଧ୍ୟ ଭାବରେ ପ୍ରିୟଦର୍ଶନ ଯେମିତି ଆପଣ ଆଲୋଚନା କରୁଛନ୍ତି ଏ ଚିତ୍ର ଆମେ ଦେଖିପାରୁଛୁ, ଏ ଚିତ୍ର ମଧ୍ୟ ଅନେକ କଷ୍ଟ ଦେଉଛି ମନ ଭିତରକୁ, କାରଣ ବର୍ତ୍ତମାନ 43ଟି ଦୋକାନୀ ବର୍ତ୍ତମାନ ସେମାନେ ସେମାନଙ୍କର ସବୁକିଛି ହରାଇ